ଆରେ ମୂଷାଙ୍କର ବିଶ୍ୱସୂତ୍ର କୁହନ୍ତୁ ମୂଷାଙ୍କ ବିଷୟରେ ତାର ଦୁଇ ଜଣ ନାଁ କ'ଣ? ଓକେ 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 ସେ କ'ଣ କଥା କହୁଛନ୍ତି ଟିକେ ଟିକେ ଆପଣ ଟିକେ କହିଲେ ତାଙ୍କୁ ଟିକେ ତାଙ୍କୁ ଟିକେ କୁହନ୍ତୁ ଟିକେ ଆପଣ ମୂଷା ଯେଉଁ ଯୋଡ଼ାକ ନେଇକି ଆସିଛନ୍ତି ତାର କ'ଣ ମହତ୍ଵ କ'ଣ? ଆଉ ଗୋଟେ ହେଲା ଓ ଇଏ ମା ସମସ୍ତଙ୍କୁ ହାୟ କରି ଜୟ ଜଗନ୍ନାଥ କହିଦେ। ଜୟ ଜଗନ୍ନାଥ। ଆରଟା କହିବ ଆରଟା କହିବ ଜୟ ଜଗନ୍ନାଥ। ଆରେ ମୂଷା କହୁଛି ଜୟ ଜଗନ୍ନାଥ କହିଦେଲୁ। ଗୁଡ୍ ତମେ କୋଉଠୁ ଆସିଛ? ଓଡ଼ିଆ ଲୋକ ଓଡ଼ିଶା ମଙ୍ଗଲ ବଡ଼ ଲୋକ କଥା କହୁଛନ୍ତି। ଶୀତ କରୁନି ପ୍ରୋବ୍ଲେମ